ଗଛ କରୁଛି ଶିକ୍ଷାଦାନ। ପିଲାଙ୍କୁ ପାଠ ପଢ଼ିବା ପାଇଁ ଶିକ୍ଷକଙ୍କ ଅଭିନବ ଉପାୟ। ଗଛରେ ଭଳିକି ଭଳି ଚିତ୍ର ଆଙ୍କି ଲେଖାଲେଖି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଲକ୍ଷ୍ମରା ସିଆର୍‌ସିସି ସୁବାସ ସାହୁ ଏହି ଉଦ୍ୟମ କରିଛନ୍ତି। ନିଜ ଗାଁ ପୂଝାରିପାଲିରେ ଖୋଲା ଆକାଶ ତଳେ ଗଛ ଦ୍ୱାରା ଶିକ୍ଷାଦାନ କରୁଛନ୍ତି। ନିଜ ଗାଁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଗଛରେ ବିଭିନ୍ନ ରଙ୍ଗ ବେରଙ୍ଗ କରି ପ୍ରତି ଗଛରେ ସ୍ୱରବର୍ଣ୍ଣ, ପର୍ବତ, ମାସ, ଜ୍ୟାମିତି, ଶିକ୍ଷା ସଂଯୋଗ, ଇଂରାଜୀ ବର୍ଣ୍ଣ ଓ ଦର୍ଶନୀୟ ସ୍ଥାନ କରି ପିଲାଙ୍କୁ ଉପଦେଶ ଦେଉଛନ୍ତି। ବର୍ତ୍ତମାନ କରୋନା କଟକଣା ଯୋଗୁଁ ସମସ୍ତ ସ୍କୁଲ ବନ୍ଦ ଥିବାରୁ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ସୁବାସ। କରୋନା ମହାମାରୀ ଯୋଗୁଁ ଲାଗି ସବୁ ତ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଗଲା, ସେଥିଲାଗି ମୁଁ ଗୋଟେ ଆମର ଗାଁ ଛୁଆମାନଙ୍କ ଲାଗି କେନ୍ଦ୍ରକରି ପାଠ ପଢ଼ିବ ବୋଲି ଗୋଟେ ଚିନ୍ତା କଲି। ଆଉ ଗାଁର ରାସ୍ତା କଡ଼ରେ ଯେନ୍ ସବୁ ଗଛଲତା ଅଛି, ସବୁ ଗଛଲତାରେ ଯେହେତୁ ସ୍କୁଲ ବନ୍ଦ ଅଛି, ସବୁ ଗଛଲତାରେ ଗୋଟେ ଗୋଟେ ସ୍କୁଲ ବନାଲି। ସବୁ ଗଛେ ଗୋଟେ ଗୋଟେ ବିଷୟ ନେଇକରି ବର୍ଣ୍ଣନା କଲି, ଯେମିତିକି ଭୂଗୋଳ ଗଛ, ଗଣିତ ଗଛ, ଜ୍ୟାମିତି ଗଛ, ନଦୀ ଗଛ, ପର୍ବତ ଗଛ, ଜିଲ୍ଲା ଗଛ, ମାସ ଗଛ, ଦିନ ଗଛ, ସ୍ୱରବର୍ଣ୍ଣ ଗଛ, ବ୍ୟଞ୍ଜନବର୍ଣ୍ଣ ଗଛ, ଇଂରାଜୀ ଗଛ ଆଦି ଅନେକ ଗଛରେ ଅନେକ କିଛି ଟପିକ ନେଇକରି ବର୍ଣ୍ଣନା କଲି। ଆଉ ଏଇ ଟପିକ ନେଇକରି ଛୁଆମାନଙ୍କୁ ପ୍ରତିଦିନ ମୁଇଁ 2-3 ଘଣ୍ଟା ମୁଇଁ ପାଠ ପଢ଼ାଲି। ସୁବାସ ପ୍ରତ୍ୟେକ ଗଛ ତଳେ ଗାଁର ଛାତ୍ରଛାତ୍ରୀମାନଙ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପ୍ରୟାସରେ ପାଠ ପଢ଼ାଉଛନ୍ତି। ତେବେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେଇଥାନ୍ତି। ଏଭଳି ନିଆରା ଢଙ୍ଗର ଶିକ୍ଷାଦାନକୁ ଛାତ୍ରଛାତ୍ରୀ ମଧ୍ୟ ବେଶ ପ୍ରଶଂସା କରିବା ସହିତ ପଢ଼ିବା ପାଇଁ ଆଗ୍ରହ ହେଉଛନ୍ତି। ଗସ୍ତଲେ ବସେଇକରି ଯେନ୍ ଦିନ କରୋନା ଭାଇରସ୍ ଷ୍ଟାର୍ଟ ହେଲା, ସେଦିନ ପାଠ ପଢ଼ଉଛନ୍। ଆଉ ଗସ୍ତଲେ ସ୍ପେଶିଆଲ ଡିଷ୍ଟାନ୍ସ ରଖିକରି ମାସ୍କ ପିନ୍ଧିକରି ସାନିଟାଇଜର କରିକରି ସବୁ ଛୁଆମାନଙ୍କୁ ପଢ଼ଉଛନ୍। ଭଲ ଭୟ ପାଠ ବି ପଢ଼ୁଛନ୍ ସେମାନେ। ଆଉ ଗଛ ଖୁଟିରେ ବି ଲିଖା ହେଇଛି, ସବୁ ରଙ୍ଗ କରିକରି ଗଛ ଖୁଟିରେ ଆମର୍ ମହାପ୍ରଦେଶ ପ୍ରଦେଶ ଆମର୍ ନଦୀ ନାଲ ଯେନ୍ ଅଛି ଆମର୍ ପାଖେ ପାଖେ ଦର୍ଶନୀୟ ସ୍ଥାନ ମାନେ ସେସବୁ ଲେଖିକରି ଛୁଆମାନଙ୍କୁ ଉପଦେଶ ଯେନ୍ ଦେସନ୍ ସେଟା ଯିଏକି ଛୁଆମାନେ ବି ପଢ଼ସନ୍, ଭଲ ହିସାବରେ ପଢ଼ୁଛନ୍। ଆଉ ତାଙ୍କର ଦୟାରୁ ଗାଁର ଛୁଆମାନେ ବେକାରୀ ବୁଲବାର ଭଲ ହିସାବରେ ପଢ଼ୁଛନ୍। ସବୁଦିନ 2 ଘଣ୍ଟା ସକାଳୁ 2 ଘଣ୍ଟା ପ୍ରାୟ ପଢ଼ାସନ୍। କରୋନା ଭାଇରସ୍ ଲାଗି ଆମର ସ୍କୁଲ ବନ୍ଦ ଅଛି, ସେଥିଲାଗି ଆମର ଗାଁର ସିଆର୍‌ସିସି ଆଜ୍ଞା ଆମକୁ ପଢ଼ାସନ୍। ସବୁଦିନ ସକାଳୁ 2 ଘଣ୍ଟା ଲେଖା ପଢ଼ାସନ୍। ଗଛ ଖୁଟିରେ ଏ ମହାଦେଶ ମହାସାଗର ନାଁ ଲେଖା ହେଇଛି, ସେଟା ମାନଙ୍କୁ ଆମେ ପଢ଼ସୁଁ। ସୁବାସଙ୍କ ଏଭଳି ଅଭିନବ ଶିକ୍ଷାଦାନ ପ୍ରଣାଳୀ ପାଇଁ ବ୍ଲକରେ ଶ୍ରେଷ୍ଠ ଶିକ୍ଷକ ଏବଂ ଗ୍ଲୋବାଲ ଶିକ୍ଷକ ଭାବେ ମୁମ୍ବାଇ ଓ ଦିଲ୍ଲୀରେ ସମ୍ମାନିତ ହୋଇଛନ୍ତି। ତେବେ ସ୍ଥାନୀୟ ଗାନ୍ଧୀ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ସୁବାସ ଡକ୍ଟରେଟ୍ ଉପାଧି ପାଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।